ମୁଁ କାନ୍ଦୁଛି ବର୍ଷା ପାଗରେ ପିଲାଟା କାନ୍ଦୁଛି କଣ ପାଇଁ କାନ୍ଦୁଛୁ ଆ କଣ ହେଇଛି ପୁଅକୁ ଦଉନି ଦିଦି ଆଚ୍ଛା ହଉ ତାହେଲେ କଣ କରିବା ଲାଇଟ୍ ହେଲା ରେ ଲାଇଟ୍ ହେଲା ତ କଣ ହେଇଛି ସେଥିରେ ଗୋଟେ ଗାମୁଛା ପକେଇଲୁ ତା ଉପରେ ଯେତେ କହିଲେ ବି ଆମ ଝିଅ କୁରକୁରି ଖାଇବା କେବେ ବି ଛାଡ଼ିବନି ସେଥିପାଇଁ ସେ ସକାଳୁ କାନ୍ଦୁଥିଲା ଆଉ ଆମ ପୁଅ ଇଏ ଶୁଭମ ଆପଣମାନେ ଦେଖିଥିବେ ମୋ ଭାଇର ପୁଅ ସାଙ୍ଗମାନେ ତ ହ୍ୟାଲୋ ସାଙ୍ଗମାନେ ଜୟ ଜଗନ୍ନାଥ ମୁଁ ସଙ୍ଗୀତା ଚାନ୍ଦପୁରରୁ ବର୍ତ୍ତମାନ ଯାଜପୁରରେ ରହୁଛି ଶାଶୁ ଘରେ ତ ସମସ୍ତଙ୍କୁ ଜୟ ଜଗନ୍ନାଥ କେମିତି ଅଛନ୍ତି ଆଶା କରେ ସମସ୍ତେ ଭଲରେ ଥିବେ ଆଉ ସକାଳୁ ସକାଳୁ ଯେହେତୁ ବର୍ଷା ପୁରା 3 ଦିନ ଲାଗିକି ରହିଲା ଆଜି ଟିକେ ଖରା ପାଗ ହେଉଥିଲା ତ ବର୍ଷାରେ ସମସ୍ତେ ପୁରା ଘରେ ଅଛନ୍ତି ଆଉ ଏଇଠି ଦେଖନ୍ତୁ ଆମେ ବର୍ଷା ହଉ ଶୀତ କାକର ସବୁବେଳେ ମାଛ ମାଛ ହିଁ ମାଛ ତ ବାଲୁଗାଁ ପଟେ ପ୍ରାୟତଃ ମାଛ ସବୁବେଳେ ଆସେ କିନ୍ତୁ ଆଜି ମାଛବାଲା ମଉସା ଆସିନଥିଲେ ଯେହେତୁ ବର୍ଷା ପାଗ ଥିଲା ତ ସେଥିପାଇଁ ଗୋଟେ ମାଛବାଲା ମଉସା ଆସିଥିଲେ ଆଉ ଦେଖନ୍ତୁ ତଳେ କେତେ ପାଣି ଆପଣ ଝିପଝିପ ବର୍ଷା ପଡ଼ୁଛି ନିଜେ ମଧ୍ୟ ଆପଣ ଦେଖିପାରୁଥିବେ ତାପରେ ଏଇ ଛୋଟିଆ ମାଛବାଲା ମଉସା ଆସିଥିଲେ ତାପରେ ଦିନ ଆସିଥିଲା ଆମର ଚୁଡ଼ିବାଲା ଭାଇ ଦେଖନ୍ତୁ ରାଜସ୍ଥାନରୁ ଚୁଡ଼ି ବିକିବା ଆସିଥିଲା ବହୁତ ସୁନ୍ଦର ସୁନ୍ଦର ଭେରାଇଟିଜ୍ର ଚୁଡ଼ି ଆଣିଥିଲା ଆପଣଙ୍କ ଆଡ଼େ ଏଇ ଚୁଡ଼ିର ଦାମ କେତେ ନିହାତି ଭାବରେ କମେଣ୍ଟ କରିକି କହିବେ ତ ଆମେ କେତେରେ କିଣିଥିବୁ ତାପରେ ମୁଁ ଆପଣମାନଙ୍କୁ କହିବି ବହୁତ ସୁନ୍ଦର ଚୁଡ଼ି ଆଉ ଏତେ ଦାମ ଥିଲା ଗୋଟେ ପିସ୍ 150 ଟଙ୍କା ଲେଖାଏଁ ଥିଲା ତ ଆମେ ସବୁ ରଖିଲୁ ତ ବହୁତ ବଢ଼ିଆ ଲାଗେ ଚୁଡ଼ି ଗୁଡ଼ାକ ମାନେ ରିଲ୍ସ ବନେଇବା ପାଇଁ ବହୁତ କଲରିଂ ବାଲା ଚୁଡ଼ି ବଢ଼ିଆ ଲାଗିଲା ଏବଂ ଆମେ 6-7 ଡଜନ ହିଁ ରଖିଲୁ ସମସ୍ତେ ମୁଁ ମୋ ଭାଉଜ ସମସ୍ତେ ମିଶିକି ତ ଆକ୍ଚୁଆଲି ଚୁଡ଼ି ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା ଆପଣମାନେ ଦେଖିପାରୁଥିବେ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗୁଛି ତ ମୁଁ ସଙ୍ଗୀତା ତ ମୋର ଫେସବୁକ୍ରେ ମୋର ମଧ୍ୟ ମୋଟିଭେସନାଲ୍ ଚ୍ୟାନେଲ୍ ଅଛି ମାନେ ସଙ୍ଗୀତା 123 ସଙ୍ଗୀତା ଦାସ ମଧ୍ୟ ଅଛି 2ଟା ପେଜ୍ ଆଉ ପ୍ରୋଫାଇଲ୍ ମଧ୍ୟ ଅଛି ଫେସବୁକ୍ରେ ତ ଆପଣମାନେ ଚାହିଁଲେ ମୋତେ ଫଲୋ କରିପାରିବେ ଫେସବୁକ୍ରେ ଆପଣ ୟୁଟ୍ୟୁବ୍ରେ ମୋତେ ସବସ୍କ୍ରାଇବ୍ କରିକି ରଖନ୍ତୁ ଯଦି ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ ତ ଆପଣଙ୍କ ଇଚ୍ଛା ଆଜ୍ଞା ଯଦି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓ ତାହେଲେ ନିହାତି ଭାବରେ ଫଲୋ କରି ମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଚ୍ୟାନେଲ୍କୁ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ସେ ପର୍ଯ୍ୟନ୍ତ ଆଶା କରି ସମସ୍ତେ ଭଲରେ ଥିବେ ଏବଂ ଭଲରେ ରହିବେ ପୁଣି ଦେଖା ହେବ କିଛି ନୂଆ ହୋପ୍ ସହିତ ତ ଆପଣମାନଙ୍କୁ ଭଲ ପାଇବା ଏବଂ ମୋର କଷ୍ଟ ନିହାତି ଭାବରେ ଦିନେ ନା ଦିନେ ସମସ୍ତେ ମିଶିକି ଆମେ ଆଗକୁ ଯିବା ଯଦି ଆପଣଙ୍କର ଫେସବୁକ୍ରେ କିଛି ବି ଅସୁବିଧା ହେବ